ରୋଗମୁକ୍ତ କରେ ଯୋଗ, ମାନସିକ ଚାପକୁ ଦୂର କରେ ଯୋଗ। ଏପରି ଭାବରେ ବାର୍ତ୍ତା କେବଳ ସମଗ୍ର ବିଶ୍ୱବାସୀଙ୍କୁ ଦିଆଯାଇଛି। ବର୍ତ୍ତମାନ ସ୍ଥିତିରେ ଆନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ସମସ୍ତେ ଏହି ବାର୍ତ୍ତାକୁ ନେଇକି ସମସ୍ତେ ଯୋଗାଭ୍ୟାସ ମଧ୍ୟ କରୁଛନ୍ତି ଏବଂ ଯୋଗ ମଧ୍ୟ ପାଳନ କରୁଛନ୍ତି। କିନ୍ତୁ ଏପରି କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ ବୟସ 97 ବର୍ଷ ହେଲାଣି, ହେଲେ ଏବେ ବି ତାଙ୍କର ଯୋଗାଭ୍ୟାସ କରିବା ଅଭ୍ୟାସ ତାଙ୍କ ସେ ଛାଡ଼ିନାହାନ୍ତି ଏବଂ ସେ ଯୋଗ କରିକି ସେ ନିଜକୁ ଫିଟ୍ ରଖିଥାନ୍ତି ଏବଂ ସମସ୍ତଙ୍କୁ ମଧ୍ୟ ଯୋଗ କରିବା ପାଇଁ ମଧ୍ୟ ବାର୍ତ୍ତା ଦେଇଥାନ୍ତି। ଆମ ସହିତ ଏପରି ଜଣେ ବ୍ୟକ୍ତି ଅଛନ୍ତି କଟକ ସହରର, ଯିଏକି ବୟସ ତାଙ୍କ 97 ବର୍ଷ, ହେଲେ ସେ ଏବେ ବି ଯୋଗ କରୁଛନ୍ତି ଏବଂ ନିଜକୁ ଫିଟ୍ ରଖିବା ସହ ସମସ୍ତଙ୍କୁ ମଧ୍ୟ ସେ ବାର୍ତ୍ତା ଦେଉଛନ୍ତି। ଆମ ସହିତ ଅଛନ୍ତି ପୂର୍ବତନ SEF ନିରଞ୍ଜନ ପଟ୍ଟନାୟକ ଅଛନ୍ତି, ଯିଏକି SEFରେ ମଧ୍ୟ ଚାକିରି କରିକି ଅବସର ମଧ୍ୟ ନେଇଥିଲେ ଏବଂ ସେ 97 ବର୍ଷ ତାଙ୍କୁ ହେଇଗଲେଣି, ଏ ବିଷୟରେ ଯୋଗ ମଧ୍ୟ କରୁଛନ୍ତି। ତ ଆମେ ପଚାରି ବୁଝିବା ଆନ୍ତର୍ଜାତିକ ଯୋଗ ଦିବସ ଅବସରରେ ସାର୍ ଆପଣଙ୍କୁ ଶୁଭେଚ୍ଛା ଜଣାଇବି ଏବଂ ସ୍ୱାଗତ କରିବୁ ଅର୍ଗସ୍ ନ୍ୟୁଜ୍କୁ। ସାର୍, ଏଇ ଯେଉଁ ଆପଣ ଯୋଗ କରୁଛନ୍ତି, ବୟସ ଆପଣଙ୍କୁ 97 ହେଲାଣି ଆସିକି ପାଖାପାଖି, ଏବଂ ଏ ଯେଉଁ ଯୋଗ ଅଭ୍ୟାସ ସାର୍ ଆପଣ କେମିତି ଆରମ୍ଭ କରିଥିଲେ, ଖାସ୍ କରିକି ଆନ୍ତର୍ଜାତିକ ଯୋଗ ଦିବସ ଅବସରରେ କ'ଣ ବାର୍ତ୍ତା ଦେବେ ସମଗ୍ର ବିଶ୍ୱବାସୀ? ମୁଁ 1983 ମସିହା ଚାକିରି ରିଟାୟାର୍ଡ଼ କଲି। ତା'ପରେ ଯୋଗ ପାଇଁ କହିବି ବୋଲିକି ମୋର ବହୁତ ଇଚ୍ଛା ଥିଲା, କେଉଁଠି ସୁଯୋଗ ପାଉନଥିଲି। ବାରବାଟୀ ଷ୍ଟାଡ଼ିୟମରେ ମର୍ଣ୍ଣିଂ ୱାକ୍ କଲାବେଳେ ଦେଖିଲି ବାରବାଟୀ ଯୋଗ ଆସୋସିଏସନ୍ ଯୋଗ ହେଉଛି, ସେଠି ଯାଇକି ମୁଁ ଯୋଗ କେନ୍ଦ୍ରରେ ଜଏନ୍ କଲି 2000 ମସିହାରେ। 2000 ମସିହାରେ ଜଏନ୍ କରିବା ପରେ ସେଇଦିନଠୁ ମୁଁ ଯୋଗ କରିଆସୁଛି। ଏବେ 2022 ହେଲା, 22 ବର୍ଷ ହେଲା ମୁଁ ଯୋଗ କରିଆସୁଛି। ଆଉ ସେଇଠି ମଧ୍ୟ ମୁଁ ତେଜର ଅଛି, 22 ବର୍ଷ ତେଜର ଅଛି, ସେଠି ମଧ୍ୟ ତେଜର ରଖିଛନ୍ତି, ତେଜର ଅଛି। ତା'ପରେ ମଧୁସୂଦନଙ୍କର ଉନ୍ନୟନ ସମିତି ଆମର, ସେଠି 31 ବର୍ଷ ହେଲା ମୁଁ ତେଜରରେ ଅଛି। ଆଉ ଯୋଗଟା ମୁଁ ପ୍ରତିଦିନ ସକାଳ 5ଟାରୁ ଉଠେ, 5ଟାରୁ ଉଠିକି ଛାତ ଯାଇ ମୁଁ ଆଗରୁ ଯାଉଥିଲି, ସେ ପଡ଼ିଆକୁ ଯାଇକି ବଣିବା କରୁଥିଲି, 2-3 କିଲୋମିଟର ଚାଲୁଥିଲି, ଯୋଗ କରୁଥିଲି, ଆସୁଥିଲି। ଏ କରୋନା ହେବା ପରଠୁ ମୁଁ ସେସବୁ ଛାଡ଼ିଦେଲି, ଆଉ ତଳକୁ ମୋତେ ଛାଡ଼ିବାକୁ ଛାଡ଼ିଦେଲେନି। ତେଣୁ ମୁଁ ଛାତ ଉପରେ ଯାଇକି ଯୋଗ ମର୍ଣ୍ଣିଂ ୱାକ୍ କରୁଛି, ସକାଳୁ ପ୍ରାୟ 1 କିଲୋମିଟର ଚାଲୁଛି। ଚାଲିକି ଆସିକି 5:30 ବେଳକୁ ପ୍ରାଣାୟାମ, 20 ମିନିଟ୍ ପ୍ରାଣାୟାମ କରୁଛି। ପ୍ରାଣାୟାମ କରିସାରିକି ମୁଁ ଯୋଗ କରୁଛି, ଯୋଗ ଘଣ୍ଟେ 25 ମିନିଟ୍ ଘଣ୍ଟେ ଯୋଗ କରୁଛି, ଯୋଗ କରୁଛି, ଯୋଗ କରିକି ଆସୁଛି। ଏଇଟା ମୋର ପ୍ରତିଦିନ ଅଭ୍ୟାସ। ଯୋଗ କରିବାର ପ୍ରେରଣା ଆପଣଙ୍କ ଭିତରେ ସାର୍ କେମିତି ଆସିଲା, କେମିତି ଚିନ୍ତା କରିକି ମୁଁ ଯୋଗ କରିବି ଏବଂ ଯୋଗ କରିକି ନିଜକୁ ମଧ୍ୟ ଫିଟ୍ ରଖିବି? ଶୁଣିଲି ଯେ ଯୋଗ କରିବା ଦ୍ୱାରା ଦେହ ସୁସ୍ଥ ଭଲ ହେବ, ଆଉ ମନ ଇଏ ମାନସିକ ଅଶାନ୍ତି ସବୁ ଦୂର ହୋଇଯିବ, ଆଉ ମନରେ କୌଣସି ପ୍ରକାର ଚିନ୍ତା ଭାବ ରହିବନି, ଯୋଗ ମନକୁ ଠିକ୍ ରଖିବ। ଏହା ଶୁଣିକି ମୁଁ ତା'ପରେ ଯୋଗ ଆରମ୍ଭ କଲି। ଯୋଗ ଆରମ୍ଭ କରିବା ପରେ ମୁଁ ଦେଖୁଛି ମୋ ଦେହ ସୁସ୍ଥ ରହୁଛି, ଆଉ ମୁଁ ଆଜି ମୋତେ 97 ବର୍ଷ ହେଲାଣି, ଯୋଗଟାକୁ ଛାଡ଼ିପାରୁନି, ଯୋଗ ପ୍ରତିଦିନ କରିବାକୁ କରୁଛି, କରିବା ଦ୍ୱାରା ମୋ ଦେହ ଭଲ ଅଛି। ସାର୍, କେତୋଟି ମୁଦ୍ରା ଓ ଆସନ ଆପଣ କରିଥାନ୍ତି ଯୋଗ? ମୁଁ 10-20ଟା ଖଣ୍ଡେ କରୁଛି, ମୁଦ୍ରା 20ଟା ଖଣ୍ଡେ କରୁଛି। ସାର୍, ଯେତେବେଳେ ଆପଣ ଜାଣନ୍ତି ସତ୍ୟବ୍ରତ ଇଣ୍ଡୋର ଷ୍ଟାଡ଼ିୟମ ମର୍ଣ୍ଣିଂ ୱାକ୍ କରନ୍ତି ଏବଂ ତା'ପରେ ଆପଣ ଯାଇକି ଯୋଗ ଶିବିରରେ ଯୋଗ ଦିଅନ୍ତି, ଯୋଗ ମଧ୍ୟ କରିଥାନ୍ତି, ଅନେକ ଯୁବପିଢ଼ି ମଧ୍ୟ ଅଛନ୍ତି, ଏବେ ବି ସମାଜରେ ଅନେକ ଅଛନ୍ତି ଯୁବପିଢ଼ି, ମାନେ କିଛି ତ ହେଉଛନ୍ତି, କିଛି ଆଟ୍ରାକ୍ଟ ହେଉଛନ୍ତି ଯୋଗ କରିବେ ଏବଂ ସେମାନେ ମଧ୍ୟ ଉତ୍ସାହିତ ମଧ୍ୟ ହେଉଛନ୍ତି, କିନ୍ତୁ ଏବେ ବି ବର୍ତ୍ତମାନ ଯେଉଁ ଭିଡ଼ ଭିତରେ ଲୋକମାନେ ବ୍ୟସ୍ତତା ରହୁଛନ୍ତି ଚାକିରି ପାଇଁ କି ଘର ପାଇଁ କି ରୁଟି ପାଇଁ, କିନ୍ତୁ ଏହାରି ଭିତରେ ଯୋଗ ସାର୍ କେମିତି କରିବାର ସମୟ ଲୋକମାନେ କରନ୍ତୁ, ଯାହା କରନ୍ତୁ ଯୋଗ ପାଇଁ ସମୟ ବାହାର କରିକି କି ଆବାଳ ବୃଦ୍ଧ ବନିତା, ମୁଁ 75 ବର୍ଷରେ ଯୋଗ ଆରମ୍ଭ କଲି, କାରଣ 22 ବର୍ଷ ହେଲା ମୁଁ ଯୋଗ କରୁଛି, ମୋର 97 ବର୍ଷ ହେଲା, ମୁଁ 75 ମସିହାରୁ ଯୋଗ ଆରମ୍ଭ କରିଛି। ତେଣୁ ପିଲାଦିନରୁ ଯୋଗ ଆରମ୍ଭ କରିବା ନିହାତି ଦରକାର। ଯୋଗ ଆରମ୍ଭ କଲେ ମନ ଶାନ୍ତି ରହିବ, ମନ ଫୁର୍ତ୍ତି ଆସିବ, ଆଉ ଚିନ୍ତା କୌଣସି ଦୁଶ୍ଚିନ୍ତା ମନରେ ରହିବନି, ଆଉ ବହୁତ ପ୍ରକାର ଦେହ ସ୍ୱାସ୍ଥ୍ୟ ଭଲ ରହିବ। ତେଣୁ ଯୋଗ କରିବାଟା ନିହାତି ଦରକାର। ଖାଦ୍ୟ ଉପରେ ମଧ୍ୟ ଖାଦ୍ୟ ହଜମ ହେବ, ଖାଦ୍ୟ ଉପରେ ବି ତା'ର ପ୍ରାଣାୟାମ ଅଛି, ପ୍ରାଣାୟାମ କଲେ ମଧ୍ୟ ହୃତ୍ପୂର୍ଣ୍ଣ ଇଏ ଠିକ୍ ରହି ଚାଲିବ, ଆଉ ଖାଦ୍ୟ ଜୀର୍ଣ୍ଣ ହେବ, ନାନା ପ୍ରକାର ଇଏ ବହୁତ ପ୍ରକାର ଉପକାର ପାଇବା ଯୋଗରୁ। ତେଣୁ କି ବୃଦ୍ଧ ବାଲୁତା ସମୟ ଇଏ କରି ସଂଗ୍ରହ କରି ଯୋଗ କରିବା ନିହାତି ଦରକାର। କିଛି ନହେଲେ ସକାଳୁ ଉଠିବା ମାତ୍ରକେ ଯୋଗ କରିବା ବହୁତ ଜରୁରୀ, ଯୋଗ ସମସ୍ତେ କରିବା ଦରକାର। କି ଆମେ ଟିକେ ଜାଣିବା ପାଇଁ ଚାହିଁବୁ ଆପଣଙ୍କର ଦୈନନ୍ଦିନ ଜୀବନ କେମିତି, ଆପଣ ଉଠୁଛନ୍ତି, କେତେବେଳେ ଯାଉଛନ୍ତି, ଯୋଗ କରୁଛନ୍ତି, ଖାଇବା ପିଇବା କେମିତି ସବୁ? ମୁଁ ସକାଳ 5ଟାରେ ଉଠେ, 5ଟାରେ ଉଠିକି ମର୍ଣ୍ଣିଂ ୱାକ୍ ଟିକେ କରେ, ମର୍ଣ୍ଣିଂ ୱାକ୍ ପରେ ପ୍ରାଣାୟାମ ଯୋଗ କରେ, ଯୋଗ କରିକି ମୁଁ 2 ଗ୍ଲାସ୍ ଗରମ ପାଣି ପିଏ, ପିଇ ସାରିବା ପରେ ମୋର ଆଉ କିଛି ଔଷଧପତ୍ର, ମୋର BP ଆଉ ଡାଇବେଟିସ୍ ନାହିଁ, ଆଉ ଇଏ ଥାଇରଏଡ଼୍ର ଔଷଧ ଟିକିଏ ଖାଏ, ଖାଇକି ଅଳ୍ପ ସମୟ ପରେ ମୁଁ ଜଳଖିଆ, ମୋର ଦାନ୍ତ ନାହିଁ, ଆଉ ମୁଁ ଖଣ୍ଡେ ଅଟା ଚକୁଳି ଖଣ୍ଡେ ସନ୍ତୁଆ ଫନ୍ତୁଆ ଯାହା ଥିବ ତା ସହିତ ଖଣ୍ଡେ ଖାଏ। ତା'ପରେ ଯାଇକି ଦିନ 12 ଗୋଟେ 2ଟା ବେଳକୁ 1:30 ମୁଁ ଲଞ୍ଚ କରେ, 1:30 ସେଇ ଅଳ୍ପ ଭାତ ଖାଏ, ଆଉ ସେ ସାଧା ତରକାରୀ ମସଲା ମସଲି ବି ଖାଏନି, ରାଗ ଖାଏନି,
ସାଧା ତରକାରୀ ସନ୍ତୁଳା ଆଇଟମ୍ ମୋତେ ଭାରି ଭଲ ଲାଗେ। ତାପରେ ଯାଇକି ସନ୍ଧ୍ୟାବେଳେ ଚାହା ମୋର ଅଭ୍ୟାସ ନାହିଁ, ଆଉ କେତେବେଳେ ଟିକେ ଜଳଖିଆ ବୋଲେ କ'ଣ ଚୁଡ଼ା ଫୁଡ଼ା ଫୁଡ଼ା ଟିକେ ଦୁଇଟା ଖାଇଦିଏ, ନହେଲେ ତ ନାହିଁ ଅଭ୍ୟାସ ନାହିଁ। ଜଳଖିଆ ଖାଇବାଟା ସନ୍ଧ୍ୟାବେଳେ ବି ଅଭ୍ୟାସ ନାହିଁ। ଯାଇକି ରାତିରେ ସେ ଖଣ୍ଡେ ରୁଟି ଖାଏ ଆଉ ସନ୍ତୁଳା ସନ୍ତୁଳା ଟିକେ ଖାଏ। ଏଇ ହେଉଛି ରାତି 10:30 ବେଳକୁ ମୁଁ ଶୁଏ, ସେ ସକାଳ 5:30 ଉଠେ। ଆପଣ ଯେତେ ଯୋଗ କରନ୍ତି, ଘର ପରିବାର ଆପଣଙ୍କ ସାହି ପଡ଼ିଶା ଲୋକ କେମିତି ଆପଣ ତାଙ୍କୁ କ'ଣ ସବୁ ବାର୍ତ୍ତା ଦିଅନ୍ତି ଯୋଗ କରିବା ପାଇଁ? ସେ ମୁଁ ତ ଘର ଭିତରେ ମୋର ଯୋଡ଼ିଏ ବହୁତ ତାଙ୍କୁ କହିଛି, ସେମାନେ ବି ଯୋଗ କରୁଛନ୍ତି, ତାଙ୍କ ସେ ତାଙ୍କ ସମୟ ଦେଖିକି ସେମାନେ ଯୋଗ କରୁଛନ୍ତି, ପ୍ରାଣାୟମ କରୁଛନ୍ତି, ସେମାନେ କରିକି ସେମାନେ ଭଲ ଅଛନ୍ତି, କିଛି ଅସୁବିଧା ନାହିଁ। ମୋର ଅଣ୍ଟା ଆଣ୍ଠୁ ସବୁ ହେଉଥିଲା, ଏଇ ଯୋଗ କରିବା ଦ୍ୱାରା ସେ ସବୁ କଣ୍ଟ୍ରୋଲ ଅଛି, ନହେଲେ ଆଣ୍ଠୁ ମୁଁ ଚାଲିପାରୁନଥିଲି, ଅଣ୍ଟା ବି ହେଉଥିଲା, ଆଉ ମୁଁ ସବୁ ଯୋଗ କରିବା ଦ୍ୱାରା ମୁଁ ସବୁ ଏଇନେ କଣ୍ଟ୍ରୋଲରେ ଅଛି। ବ୍ୟସ୍ତ ବହୁଳ ଜୀବନ ବର୍ତ୍ତମାନ ରହିଛି, ଏବଂ ଯୋଗ ଯେଉଁ ଜିନିଷଟା ରହିଛି ଏଇଟା ଆମର ପ୍ରାଚୀନ କାଳରୁ ଯେତେବେଳେ ମୁନି ଋଷି ଆମର ଥିଲେ ଯୋଗ କରୁଥିଲେ, ମୁନି ଋଷି ଆଗେ ଆଉ ତାଙ୍କ ଆଶ୍ରମରେ ସବୁ ଯୋଗ କରୁଥିଲେ, ଯୋଗ ଦ୍ୱାରା ସେମାନେ ନ ଖାଇ ନ ପିଇକି ମଧ୍ୟ ରହିପାରୁଥିଲେ, ପବନ ଆହାର ନେଇ ସେମାନେ ବଞ୍ଚିପାରୁଥିଲେ। ଯୋଗ ତାଙ୍କଠୁ ଆରମ୍ଭ ହେଇଛି, ଯୋଗ ଯୋଗ ଏବର ଜିନିଷ ନୁହେଁ, ଯୋଗ ମୁନି ଋଷିମାନେ ଯୋଗ କରୁଥିଲେ, ଏବେ ନୂଆ ଜିନିଷ ନୁହେଁ। ଏଇଟା ରାମଦେବ ଏଇଟା ପ୍ରଚାର କଲେ, ଆଜି 177 କଣ୍ଟ୍ରି ଦେଶରେ ଭାରତବର୍ଷରେ ଯୋଗ କରୁଛନ୍ତି, ଆମର ପ୍ରଧାନମନ୍ତ୍ରୀଙ୍କ ପ୍ରଚାର ଯୋଗୁଁ ସେମାନେ 177 ଦେଶ ଏଇନେ ଯୋଗ କରୁଛନ୍ତି। ଆଜି ସକାଳେ ଦେଖାଉଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ପ୍ରଧାନମନ୍ତ୍ରୀ ହେଲେ 2014 ଏବଂ ସେ ଯେତେବେଳେ ଯୋଗ ଦିବସକୁ 21 ଜୁନ୍ ଆନ୍ତର୍ଜାତୀୟ ଯୋଗ ଦିବସରେ ମଧ୍ୟ ପରିଣତ ମଧ୍ୟ କରିବା ପାଇଁ ଆହ୍ୱାନ ଦେଲେ, UN ମଧ୍ୟ ତାକୁ ସ୍ୱୀକୃତି ମଧ୍ୟ ଦେଲା। 2015 ମଧ୍ୟ ଆନ୍ତର୍ଜାତୀୟ ଦିବସ କଣ୍ଟ୍ରି 177 କଣ୍ଟ୍ରି ବର୍ତ୍ତମାନ ଯୋଗ କରୁଛନ୍ତି, ଆଜି ଓଟିଭି ଦେଖାଉଥିଲା 177 କଣ୍ଟ୍ରି ଯୋଗ କରୁଛନ୍ତି ସମସ୍ତେ। ଏଇଟା କେବଳ ଭାରତର ପ୍ରଧାନମନ୍ତ୍ରୀ ଏଇଟାକୁ ପ୍ରଚାର କରିବା ଦ୍ୱାରା ସମସ୍ତେ ଆକୃଷ୍ଟ ହେଇକି ସବୁ ଉପକାର ପାଇବାରୁ ସେମାନେ ଇଏ କରୁଛନ୍ତି, ନହେଲେ ତ କ'ଣ ଦେନି, ସମସ୍ତେ ଉପକାର ପାଉଛନ୍ତି। ଇଭିନ୍ ଆମେରିକା ଫାମେରିକା ଫରେନ୍ରେ ମଧ୍ୟ ସେମାନେ ସମସ୍ତେ କହୁଛନ୍ତି, 177 କଣ୍ଟ୍ରି କରୁଛନ୍ତି ଭାରତର। ଆଉ ବ୍ୟସ୍ତବହୁଳ ଜୀବନରେ ଯେଉଁ ଅଛନ୍ତି ଜନସାଧାରଣ, ଖାସ ଯୁବପିଢ଼ି ଅଛନ୍ତି, ସେମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ ସାର୍, ଖାସ କରି ଯୋଗକୁ କେମିତି ସେମାନେ ଗୋଟେ ପ୍ରକାର ହ୍ୟାବିଟ୍ କରିବେ? ତାଙ୍କୁ ହେବ ସକାଳୁ ଉଠିବା ହେଉଛି, ଯାହା ସମୟ ନ ମିଳିବ ସେ ଚାକିରି ବାକି ସବୁ କରୁଛି, କିଛି ଘଣ୍ଟା ସକାଳୁ ଯେମିତି ଉଠିବ ସାଙ୍ଗେ ସାଙ୍ଗେ ଯୋଗ କରିବ, କିଛି ଘଣ୍ଟା ଅଧଘଣ୍ଟା ସବୁ ଯୋଗ କରିବାଟା ନିହାତି ଦରକାର। ପ୍ରାଣାୟାମ ଟିକେ 10-15 ମିନିଟ୍ ଆଉ ଯୋଗ ଏମିତି ଅଧଘଣ୍ଟା ହେଲେ ବି ଯୋଗ କରିବା ନିହାତି ଦରକାର। ତା ସାଙ୍ଗେ ଚାଲିବାଟା ମଧ୍ୟ ଅଛି, ଚାଲିବା 2-3 କିଲୋମିଟର ଚାଲିପାରିବ, ଅଧଘଣ୍ଟେ ଚାଲିଲେ ମଧ୍ୟ ଯଥେଷ୍ଟ ଜଣେ ଲୋକ ପକାଏ, 2 କିଲୋମିଟର ଚାଲିବ ଯଦି ପ୍ରତିଦିନ ତା'ପରେ ଦେହ ପ୍ରତି ବହୁତ ଉପକାର ପାଇବ। ତେଣୁ ଚାଲିବା ଆଉ ଯୋଗ କରିବାଟା ଯେକୌଣସି ସମୟ ସକାଳୁ ଏଇଟା କରିବାକୁ ପଡ଼ିବ, ଆଉ ଦ୍ୱିପହର ମଧ୍ୟ ହେବନି କି ଖାଇ ପିଇ ସାରିକି ଯୋଗ କରିବାକୁ ଯାଏନି, ଖାଲି ପେଟରେ ସେ କରିବାକୁ ପଡ଼ିବ। ତେଣୁ ସକାଳୁ ଉଠିବା ମାତ୍ରକେ ଯେତେ କାମ ଥାଉ ଏଇଟାକୁ ଅଭ୍ୟାସ କରି ଯୋଗଟା କରିବାକୁ ପଡ଼ିବ। ଆମ ସହିତ ଅଧିକ ଆଲୋଚନା କରିଥିଲେ ନିରଞ୍ଜନ ପଟ୍ଟନାୟକ, ଯିଏକି ପୂର୍ବତନ SCF ଏବଂ ସେ ବୟସ 97 ହୋଇଗଲାଣି, କିନ୍ତୁ ଏବେ ବି ସେ ଯୋଗାଭ୍ୟାସ ମଧ୍ୟ ରଖିଛନ୍ତି ଏବଂ ଯୋଗ ସେ ନିଜେ କରୁଛନ୍ତି, ଅନ୍ୟମାନଙ୍କୁ ଯୋଗ କରିବା ପାଇଁ ମଧ୍ୟ ସେ ଉତ୍ସାହିତ ମଧ୍ୟ କରୁଛନ୍ତି, ସେମାନଙ୍କୁ ଏନକରେଜ୍ ମଧ୍ୟ କରୁଛନ୍ତି। ଏବଂ ଖାସ କରିକି ବର୍ତ୍ତମାନ ଯୋଗ ଯେଉଁପରି ଭାବରେ ପାଖାପାଖି ସମଗ୍ର ବିଶ୍ୱରେ ବ୍ୟାପିଲାଣି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେହେତୁ ଏହାକୁ ଏକ ଆହ୍ୱାନ ରୂପେ ଆରମ୍ଭ କରିଥିଲେ, 2015 UN ଏହାକୁ ସ୍ୱୀକୃତି ମଧ୍ୟ ଦେଇଥିଲା, 21 ଜୁନ୍ ସମସ୍ତେ ଆନ୍ତର୍ଜାତୀୟ ଯୋଗ ଦିବସ ଭାବରେ ମଧ୍ୟ ପାଳନ କରିଥାନ୍ତି, ତ ଏହି ଅବସରରେ ସମସ୍ତେ ଯୋଗ ପାଳନ କରୁଥିବା ବେଳେ ଏହି ସମୟରେ ନିରଞ୍ଜନ ପଟ୍ଟନାୟକ ଯିଏକି ପୂର୍ବତନ SCF ଅଛନ୍ତି, ସେ ମଧ୍ୟ ନିଜେ ଯୋଗ ମଧ୍ୟ ଦୀର୍ଘ 22 ବର୍ଷ ଧରି ମଧ୍ୟ କରୁଛନ୍ତି ଏବଂ ତା ସହିତ ସମସ୍ତଙ୍କୁ କରିବା ପାଇଁ ମଧ୍ୟ ସେ ବାର୍ତ୍ତା ମଧ୍ୟ ପହଞ୍ଚାଉଛନ୍ତି। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌତମ ମହାନ୍ତିଙ୍କ ସହ ଇମ୍ରାନ ଖାନ, ଅର୍ଗସ୍ ନ୍ୟୁଜ୍।